ନମସ୍କାର। ପରୀକ୍ଷା ପାଖେଇ ଆସୁଛି, ମେଟ୍ରିକ୍ ପରୀକ୍ଷା, ଏବଂ ମୋର ପିଲାମାନଙ୍କୁ ଶୁଭେଚ୍ଛା। କିନ୍ତୁ ଭଲ ରେଜଲ୍ଟ କିଏ କରିପାରିବ? କେବଳ ଯିଏ ବାପା ମାଆଙ୍କ କଥା ମାନୁଥିବ, ଗୁରୁଜନଙ୍କ କଥା ମାନୁଥିବ। ଏବଂ ଖାଲି କଥା ମାନିଲେ ହେବନି, ମାନିବା ସହିତ ନିଜର କାମ ଯିଏ କମ୍ପ୍ଲିଟ୍ କରୁଥିବ। ପରୀକ୍ଷା ପାଖେଇ ଆସୁଛି, ତା ଭିତରେ ଯଦି ଆମେ ରାତିରେ ଠିକ୍ ଟାଇମ୍ରେ ଶୋଉନଥିବା, ଠିକ୍ ଟାଇମ୍ରେ ସକାଳୁ ଉଠୁନଥିବା, ତାହେଲେ ରେଜଲ୍ଟ ଖରାପ ହୋଇଯିବ। ଏବଂ ଦେହକୁ ଜଗିବା ଦରକାର, ପରୀକ୍ଷା ପୂର୍ବରୁ ଯେମିତି ଆମେ ମେଡ଼ିକାଲ ନ ଯିବା। ଆକ ସ୍ନାନ, ବକ ଧ୍ୟାନ, ସ୍ୱଳ୍ପ ଅଳ୍ପ ଆହାରୀ ବା ଶ୍ୱାନ ନିଦ୍ରା, ଶେଷେ ଗୃହତ୍ୟାଗ, ଏଗୁଡ଼ାକ ଟିକେ ପାଳନ କରୁଥିବା ଦରକାର। ତାମାନେ ଯଦି ମନ ଭଲ ନାହିଁ, ଦେହ ଭଲ ନାହିଁ, ସେ ପାଠ ପଢ଼ୁଥିଲେ ବି ଠିକ୍ ଟାଇମ୍ରେ ଆମେ ପରୀକ୍ଷା ହଲରେ ନଥିବା, ଆମେ ମେଡ଼ିକାଲରେ ଥିବା। ଇଏ ତ ଗଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ନିଜେ ନିଜକୁ ଆମେ ଜାଣିଛନ୍ତି, ଯେଉଁ ପରୀକ୍ଷା ଆସୁଛି ମୋର କେଉଁ କେଉଁ ସବଜେକ୍ଟ ହେଇଛି, କେଉଁ କେଉଁ ସବଜେକ୍ଟ ହେଇନାହିଁ। ଯଦି ଆମେ ଜାଣି ଶୁଣିକି ବସିଥିବା, ଯେମିତି କହନ୍ତିନି, ଜାଣି ଶୁଣିକି ଶୋଇଥିଲେ, ସେଇ ଶୋଇଥିଲେ ଉଠେଇବ କିଏ? ତେଣୁ ଆମେ ନିଜକୁ ନିଜର ଭାଗ୍ୟ ବିଧାତା, ନିଜର ମାର୍ଗ ନିଜେ ତିଆରି କରିବା ହେଲେ ନିଜର ଗୋଟେ ଜିଦ୍ ମାଇଣ୍ଡ ଆଣିବାକୁ ପଡ଼ିବ। ତେଣୁ ଜିଦ୍ ମାଇଣ୍ଡ ଆଣିଲେ ନିଶ୍ଚିତ ଆମେ ଭଲ ରେଜଲ୍ଟ ଟିକେ କରିବା। ମଣିଷ ଦେହ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ, ଭଗବାନ ବି ଖୁସି। ଏମିତି ମଣିଷକୁ ଶ୍ରେଷ୍ଠ ଜାଗାକୁ ନେଇଯାଏ ତା ଭଲ କର୍ମ। ତେଣୁ ଭଲ କର୍ମ କରିବା ପାଇଁ ଶାନ୍ତ କୋମଳ ହୃଦୟଟିଏ ଦରକାର ବା ଭଲ ମନଟିଏ ଦରକାର। ସେ ଭଲ ମନ କେଉଁଠୁ ପାଇବ? ତେଣୁ ଭଲ ପରିବେଶ ଭିତରେ ରହୁଥିବା ଦରକାର। ତେଣୁ ନିଜେ ଠିକ୍ କରୁଛି କି ଭୁଲ କରୁଛି, କି ଭଲ ସାଙ୍ଗକୁ ନେଇକି ଅଛି କି ଖରାପ ସାଙ୍ଗ ଭିତରେ ଅଛି, ସେ ନିଜେ ଜାଣିଥିବ। ତେଣୁ ଯେଉଁ ପରିବେଶ ଭିତରେ ରହିବ, ସେ ସେଇଭଳି କାମ ବା ସେଇଭଳି ଭାବନା ତା ମନ ଭିତରେ ଜାଗୃତ ହେବ। ତେଣୁ ଖାଲି ଦିମାଗ ସୈତାନର ଘର। ଯଦି ଦିମାଗକୁ ଖାଲି ରଖୁଛି, ତାହେଲେ ସେ ଖରାପ କାମରେ ଲାଗିଯାଉଥିବ। କାହାରି କିଛି କ୍ଷତି ହେବନି, ଯାହା କ୍ଷତି ହେବ ନିଜର। ଆଉ ନିଜ କର୍ମ, ବାଁ ହାତର କର୍ମ ଡାହାଣ ହାତେ ନିଏନି। ତେଣୁ କେହି କାହା କର୍ମର ଭାଗ ନୁହଁ। ଯେମିତି କରିବା ସେମିତି ପାଇବା। କର୍ମଫଳ ଯଦି ଭୋଗୁଛି ରେ କାଳିଆ, ଭୋଗୁଛି ତ ଭୋଗୁଥିବି। ଶିକ୍ଷା ଗୋଟେ ଏମିତି ଜିନିଷ, ଆମେ ଯାହା ଶିକ୍ଷା ହାସଲ କରି ନେବା, ସେଥିରେ ମୋ ଭାଇ ବି ଭାଗ ନେଇପାରିବନି। ତେଣୁ ଶିକ୍ଷା ଯେତେ ଦାନ କଲେ ସେତେ ବଢ଼େ, ଚୋର ବି ଚୋରି କରିପାରିବନି। ତେଣୁ ଶିକ୍ଷା ଉପାର୍ଜନ କରିବାର ସମୟ ଏବେ। ବିଦ୍ୟା ଦଦାତି ବିନାଦି ୟାତି ପାତ୍ରତମ ପାତ୍ରତ୍ୱାତ ଧନ ଉନ୍ନତି ତଥା ଧର୍ମ ତଦ ସୁଖମ। ତେଣୁ ବିଦ୍ୟାରେ ଆମେ ସବୁ କିଛି ପାଇପାରିବା, ଭଲ ସାଙ୍ଗ ପାଇପାରିବା, ଭଲ ଧନ ପାଇପାରିବା, ସେ ଧନକୁ ଭଲ କାମରେ ଲଗାଇ ପାରିକି ଭଲ ମଣିଷ ହେଇପାରିବା। ଆଉ ବିଦ୍ୟା ସମସ୍ତେ ଅର୍ଜନ କରିପାରିବା। ସମସ୍ତଙ୍କ ପାଖରେ ହୃଦୟ ଅଛି, ମନ ଅଛି, କେବଳ ତାକୁ ନିଜ ବସ୍ରେ କରିବା ପାଇଁ ବାପା ମା ପରିବେଶରେ ସମସ୍ତଙ୍କୁ ମାନିକି ଚଳିବା ଦରକାର, ସମାଜକୁ ମାନିକି ଚଳିବା ଦରକାର। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ଆଜି ନୁହେଁ ତ କାଲି ପକ୍କା ମୃତ୍ୟୁ ସୁନିଶ୍ଚିତ। ତେଣୁ ଟିକେ ହସ ଖୁସି ରଖିବା, ସବୁବେଳେ ବିନ୍ଦାସ ରହିବା। ମୁଁ ପଢ଼ୁଛି ବୋଲି ଦୁଃଖୀ ହେଇଯିବି କିମ୍ବା ମୋ ଉପରେ ବହୁତ ଚିନ୍ତା ଅଛି, ଏଭଳିଆ କିଛି ନାହିଁ। ତେଣୁ ପ୍ରମାଣିତ, ତେଣୁ ଖୁସି ହେବା। ଏତେ ଦିନ ପର୍ଯ୍ୟନ୍ତ ପଢ଼ୁଥିଲି କ'ଣ ପାଇଁ? ଭଲ ରେଜଲ୍ଟ କରିବି, ଭଲ ରେଜଲ୍ଟ ପରେ ଭଲ ଚାକିରି କରିବି। ତେଣୁ ପରୀକ୍ଷାକୁ ନେଇକି welcome କର ଆଉ ରାତି ଦିନ ଲଗେଇଦିଅ। ମୋତେ ଦେଖାଯାଆନ୍ତି ଏ ସଂସାରରେ ବହୁତ ଜ୍ଞାନୀ ଗୁଣୀ, ସମସ୍ତେ ମୋ ଆଖପାଖରେ ଅଛନ୍ତି। ତାଙ୍କ ପାଖରୁ କେତେ ଜଲ୍ଦି କିଛି ଶିଖିବି, ଅନ୍ୟ କିଛି ଅନ୍ୟ ଲୋକଙ୍କ ପାଖରେ କିଛି କହିବି ବା ଶିଖେଇବି ମୋ ପିଲାମାନଙ୍କୁ। ତେଣୁ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ଗୁଣ ଅଛି, ଭଲ ଗୁଣକୁ ଆମେ କାଢ଼ି ଆଣିବା ଦରକାର। ଯେମିତି ହଂସ ପାଣି କ୍ଷୀର ମିଶିକି ଥାଏ, ସେ କ୍ଷୀରକୁ ନେଇଯାଇ ପାଣିକୁ ଛାଡ଼ିଦିଏ, ସଂସାରରେ ସେଇଭଳି ଭଲ ମନ୍ଦ ମିଶିକି ଅଛି। ଆମେ ଦେଖୁଛନ୍ତି, ଆମେ ଆଖି ଆଗରେ କେତେ ସବୁ ମିଶିକି ରହୁଛି, ଯେଉଁଟା ଭଲ ସେଇଟା ନେବା। ତେଣୁ ତୁମେ ନିଜେ ନିଜକୁ ଜାଣିଛ ରେଜଲ୍ଟ କ'ଣ ହେବ। ଯିଏ ଜାଣିକି ଚୁପ୍ ବସିଛି, ସିଏ ସେଇ ଖରାପ ରେଜଲ୍ଟ ନେଇକି ଯିବ। ଯିଏ ନିଜକୁ ଜାଣିଛି ମୋର ଖରାପ ରେଜଲ୍ଟ ହେବ, ଲାଗି ପଡ଼ିଛି ବର୍ତ୍ତମାନ ପଢ଼ାରେ କି ମୁଁ କେମିତି ଭଲ କରିବି, ଗୁରୁଜୀ ଗୁରୁମା ବାପା ମାଆଙ୍କୁ ସମସ୍ତଙ୍କୁ ପଚାରିକି ବୁଝି ନେଇକି ରେଜଲ୍ଟ ଭଲ ପାଇଁ ଲାଗି ପଡ଼ିଛି, ସେ ନିଶ୍ଚିତ ଉପରକୁ ପଳାଇବ। ଯଦି ସମୟ ବର୍ବାଦ ହେଇଯାଇଛି, ଏବେ ବି ସମୟ ଅଛି, ସବୁ ଖରାପକୁ ଛାଡ଼ି ଦେଇକି ପାଠରେ ଲାଗି